ବାଲେଶ୍ୱର ସଦର ଉପନିର୍ବାଚନକୁ ନେଇ ଏବେ ରାଜନୈତିକ ପାଣିପାଗ ପୁରା ସରଗରମ। ବାଲେଶ୍ୱରବାସୀ ଭେଟିବାକୁ ଯାଉଛନ୍ତି ଗୋଟିଏ ବର୍ଷରେ ଦୁଇ ଦୁଇ ଥର ନିର୍ବାଚନକୁ ସାମ୍ନା କରିବା ପାଇଁ ଯାଉଛନ୍ତି। ପ୍ରକୃତରେ ଏ ବାଲେଶ୍ୱରବାସୀଙ୍କୁ ମିଳୁଥିବା ପ୍ରତି ନିର୍ବାଚନରେ ପ୍ରତିଶ୍ରୁତି କେତେ ପୂରଣ ହେଉଛି ଏବଂ ନେତା ମନ୍ତ୍ରୀ ଭୋଟ ପାଇଁ ଆସିଲା ବେଳେ ଜନତାକୁ କେତେ ସନ୍ତୁଷ୍ଟ କରୁଛନ୍ତି, ଏ ନେଇକି ଆମେ ଭେଟିବା। ବର୍ତ୍ତମାନ ଆମେ ଯେ ଦେଖିବା ବିଜେଡ଼ିରେ ଯେ ପ୍ରାର୍ଥୀ ହୋଇଛନ୍ତି ସ୍ୱରୂପ କୁମାର ଦାସ, ଯାହାକି ଏହି ୱାର୍ଡ଼ରୁ କାଉନସିଲର ହୋଇଥିଲେ ଏବଂ ବର୍ତ୍ତମାନ ବିଧାୟକ ପ୍ରାର୍ଥୀ। ତ ପ୍ରକୃତରେ ଆମେ ଜାଣିବା ପାଇଁ ଚାହିଁବା ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖିବା, ଯିଏକି ବାଲେଶ୍ୱରର ଦୀର୍ଘ ବର୍ଷ ଧରି ଯେଉଁମାନେ କାଉନସିଲର ଅଛନ୍ତି, ଯେଉଁମାନେ ନେତା ହେଉଛନ୍ତି, ବାଲେଶ୍ୱରର ଯେଉଁ ପ୍ରତି ୱାର୍ଡ଼ ଅଛି ସେ ୱାର୍ଡ଼ର କ'ଣ ହେଇଛି, ବିକାଶ କେତେ ସୁବିଧା ଲୋକ ପାଇଛନ୍ତି ଏବଂ ଆଉ କେତେ ପାଇନାହାନ୍ତି, କ'ଣ କ'ଣ ସବୁ ପ୍ରତିଶ୍ରୁତି ମିଳୁଛି, ଏ ନେଇକି ଆମେ ବିସ୍ତୃତ ଆଲୋଚନା କରିବା। ଯେଉଁ ପାଞ୍ଚ ନମ୍ବର ୱାର୍ଡ଼ର ବାସିନ୍ଦାମାନେ ଅଛନ୍ତି ସାର୍, ପ୍ରଥମେ ଆମେ ଆପଣଙ୍କୁ ସାର୍ ଷ୍ଟାର୍ଟ କରିବା ପାଇଁ ଚାହିଁବୁ। ପ୍ରକୃତରେ ଦେଖୁଛନ୍ତି ବାଲେଶ୍ୱରବାସୀ ଆପଣମାନେ ଦୁଇ ଦୁଇ ଥର ନିର୍ବାଚନକୁ ସାମ୍ନା କରିବା ପାଇଁ ଯାଉଛନ୍ତି, ପ୍ରତିଥର ନିର୍ବାଚନ ଆସିଲେ ନେତା ମନ୍ତ୍ରୀମାନଙ୍କର ସୋ ଛୁଟେ ଭୁବନେଶ୍ୱର ବାଲେଶ୍ୱର ପଳେଇ ଆସେ, ଯେଉଁଠି ବି ନିର୍ବାଚନ ହୁଏ ଭୁବନେଶ୍ୱର ସେ ଜାଗାକୁ ପଳେଇ ଆସେ। ଆପଣମାନେ ଦେଖୁଥିବେ ଦୈନିକ ଶହ ଶହ ସଂଖ୍ୟାରେ ଗାଡ଼ି ବଡ଼ ବଡ଼ ନେତା ମନ୍ତ୍ରୀଙ୍କର ଡେରା ପଡ଼ୁଛି। ପ୍ରକୃତରେ ଆମର ଏ ପାଞ୍ଚ ନମ୍ବର ୱାର୍ଡ଼ରେ ଯେଉଁ ବାସିନ୍ଦାମାନେ ରହୁଛନ୍ତି ସେମାନେ କ'ଣ କ'ଣ ସବୁ ମୌଳିକ ସୁବିଧା ପାଇଛନ୍ତି ଆଉ କ'ଣ କ'ଣ ସେମାନଙ୍କଠାରୁ ସବୁ ପ୍ରତିଶ୍ରୁତି ମିଳୁଥିଲା? ଏଠି ଆଜ୍ଞା ପାଞ୍ଚ ନମ୍ବର ୱାର୍ଡ଼ରେ ବହୁ ମାତ୍ରାରେ ଅସୁବିଧା ଅଛି, ଯେଉଁଟାକି ବିଗତ ଦିନର କାଉନସିଲର ଥିଲେ ସ୍ୱରୂପ କୁମାର ଦାସ ଅବହେଳାରେ ଟିକେ କରିଛନ୍ତି ପାଞ୍ଚ ନମ୍ବର ୱାର୍ଡ଼ଟାକୁ। ଲୋକ ଇନ୍ଦିରାବାସ ପାଇନାହାନ୍ତି, ଅଧିକାଂଶ ଲୋକଙ୍କର ରେସନ କାର୍ଡ଼ ମଧ୍ୟ ହୋଇନାହିଁ, ରାସ୍ତାଘାଟର ଶୋଚନୀୟ ଅବସ୍ଥା, କେମିତିକା ଗରିବ ଲୋକ ଗୋଟେ ପାଇଖାନା ମଧ୍ୟ ପାଇବାରେ ସେମାନେ ମାନେ ସେଥିରୁ ବଞ୍ଚିତ ହୋଇଛନ୍ତି। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସେମାନଙ୍କୁ ଯେ ସେଭଳିଆ ଏତେ ଅସୁବିଧାରେ କାହାକୁ ନ ପକାନ୍ତୁ। ଦ୍ୱିତୀୟ କଥା ହେଲା କେମିତିକା ଉନ୍ନତି ହୋଇପାରିବ କିମ୍ବା ତା'ର ଗରିବ ଲୋକମାନେ ସରକାରୀ ସହାୟତାରୁ ବଞ୍ଚିତ ହୋଇପାରିବେ ବା ନା ପାଇପାରିବେ, ତା ପ୍ରତି ବିଶେଷ କରି ଦୃଷ୍ଟି ଦେବେ। କେତେଥର ସ୍ୱରୂପ ବାବୁ ଯେଉଁଠି ପ୍ରାର୍ଥୀ ହୋଇଛନ୍ତି, କେତେଥର ଏଠୁ ପ୍ରାର୍ଥୀ ହୋଇକି ଜିତିଛନ୍ତି, ଆପଣମାନେ କେତେଥର ସେ ଏଠୁ ଜିତିଛନ୍ତି, ଆପଣ ତାଙ୍କୁ କେତେଥର ଜିତିଛନ୍ତି? ଯେଉଁ କଥାଗୁଡ଼ା କହିଲେ ଆପଣଙ୍କ ରାସ୍ତାଘାଟଠାରୁ ଆରମ୍ଭ କରି ପାଇଖାନା ଆଉ ଇନ୍ଦିରା ଆବାସ, ଏମିତି ବହୁତ ସମସ୍ୟା କଥା କହୁଛନ୍ତି, ପ୍ରକୃତରେ ସେ କେତେଥର ଏଠୁ ଜିତିଛନ୍ତି? ନା, ଥରେ ମାତ୍ର ସେ ନିର୍ବାଚିତ ହୋଇଥିଲେ ପାଞ୍ଚ ବର୍ଷ ପାଇଁ, ତାପରେ ତ ଡାଇରେକ୍ଟ MLA ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଟିକେଟ୍ ଦେଇଛନ୍ତି BJD ଦଳରୁ। ଭାବୁଛି ଆଗକୁ ନିହାତି ଭଲ କାମ ହେବ ବା ତାଙ୍କୁ ସେ ଭଲ କାମ କରିବେ। ଦେଖିଲେ ଶୁଣିଥିଲେ ସାର୍ ଆପଣ ଫେରେ ଫେରି ଫେରି ଆପଣ ଦେଖୁଥିଲେ ଯେମିତି କହୁଥିଲେ ସ୍ୱରୂପ ବାବୁ ଏଠି ପ୍ରାର୍ଥୀ ହୋଇଛନ୍ତି, ପାଞ୍ଚ ବର୍ଷ ଭିତରେ ସେ କାଉନସିଲର ଥିଲା ଭିତରେ ସେମିତି ଉନ୍ନତିମୂଳକ କାର୍ଯ୍ୟ କିଛି କରିନାହାନ୍ତି, ସେ ବି ଶାସକ ଦଳର କାଉନସିଲର। ଆପଣ ଦେଖି ପ୍ରତିଥର ଆସୁଛନ୍ତି ନେତାଙ୍କୁ ମାନେ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ଆମକୁ ଭୋଟ ଦିଅ, ଆମେ ନିର୍ବାଚନ ଜିତିଲେ ଆପଣମାନଙ୍କୁ ସମସ୍ତ ପ୍ରକାର ସୁବିଧା ଦିଆଯିବ, ରାସ୍ତା ହେବ, ବିଜୁଳି ହେବ, ପାନୀୟ ଜଳ ହେବ, ସ୍ୱାସ୍ଥ୍ୟ କଥା କହିବେ, ସବୁ କଥା କହୁଛନ୍ତି। ପ୍ରକୃତରେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ଆପଣମାନଙ୍କୁ ସେ କେତେ ଫୁଲଫିଲ୍ କରୁଛନ୍ତି, ଆଉ ଆପଣମାନେ ଯେତେବେଳେ ତାଙ୍କୁ ଫେର ଯେତେବେଳେ କରୁନାହାନ୍ତି ତାଙ୍କୁ କ'ଣ କ'ଣ ଜଣାଉଛନ୍ତି ସବୁ? ଆମେ ଆମର ଅଭିଯୋଗ ସବୁ ସବୁବେଳେ କାଉନସିଲର୍ଙ୍କୁ ଜଣାଉଛୁ, ସିଏ ତ ଅଧିକାଂଶ ବେଳେ ଆସୁନାହାନ୍ତି, ଆଉ ସମସ୍ତଙ୍କ ଘରକୁ ପାଣି କନେକ୍ସନ୍ ଅଛି କିନ୍ତୁ ପାଣି ଆସୁନି, ଏଇ ହେଉଛି ସମସ୍ୟା। ବର୍ତ୍ତମାନ ପାଣି ସମସ୍ୟା ହେଉଛି ମେନ୍ ସମସ୍ୟା। କହୁଛନ୍ତି ଦେଖନ୍ତୁ ଯେଉଁଭଳିଆ କଥା ଆମେ କହିବା ସମସ୍ତ ପ୍ରକାର ସୁବିଧା ଦେଉଛନ୍ତି, ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଆପଣ ଦେଖିବେ ଗୋଟେ ଦଳ ଶାସନରେ ଅଛନ୍ତି, ଗୋଟେ ଶାସକ ଦଳକୁ ଲୋକଙ୍କର ସମସ୍ୟା ବୁଝିବା ପାଇଁ କେତେ ସମୟ ଦରକାର? ଦୀର୍ଘ 22 ବର୍ଷ ହୋଇଗଲାଣି ପାଖାପାଖି, କେତେ ସମୟ ଦରକାର? କାହିଁକି ସେ ଲୋକମାନଙ୍କର ସମସ୍ୟାକୁ ସମାଧାନ କରୁନାହାନ୍ତି ଆଉ ଲୋକମାନେ ତାଙ୍କୁ ବାରମ୍ବାର କାହିଁକି? ସମସ୍ୟା ସମାଧାନ ହେଉଛି, ଆଉ କିଛି କିଛି ରହିହେଉଛି ଆଉ ମେନ୍ ସମସ୍ୟା କଥା କହୁଛନ୍ତି, ରାସ୍ତା ନାହିଁ, ପାଣି ନାହିଁ, ବିଦ୍ୟୁତ ବିଜୁଳି ନାହିଁ, ରାସ୍ତା ନଥିଲା, ଏବେ ସବୁ ଆମେ ଯେଉଁ ଅଭିଯୋଗ କରିବାରୁ ରାସ୍ତା କାମ ଆରମ୍ଭ ହୋଇଛି, ସମ୍ପୂର୍ଣ୍ଣ ହୋଇନାହିଁ, କିନ୍ତୁ ପାଣି ସମସ୍ୟା ବହୁତ ସମାଧାନ ହୋଇପାରୁନି, ବାରମ୍ବାର କହୁଛୁ ଫେରିବି ସାର୍। ଆପଣ ଦେଖିବା ଆଉ ଦେଖିବା ଆପଣ ଦେଖି ଆପଣଙ୍କ ଅଞ୍ଚଳ ଯେଉଁଭଳିଆ ଯୁବକମାନେ ବହୁତ ଅଛନ୍ତି, ଆମେ ଦେଖୁଛୁ ବାଲେଶ୍ୱର ଗଞ୍ଜାମ ବରହମପୁରରେ ବାଲେଶ୍ୱରରୁ ବହୁତ ଆଦାନ ଶ୍ରମିକ ବାଲେଶ୍ୱରରୁ ଯାଉଛନ୍ତି ବିଭିନ୍ନ ରାଜ୍ୟକୁ ନିଜ ବୁଢ଼ା ବାପା ମାଆମାନଙ୍କୁ ଛାଡ଼ିକି ସବୁ କାମ କରିବା ପାଇଁ, ବୁଝିଲେ କି? ତ ଏଠି ସେମିତିକି ରୋଜଗାର ସୃଷ୍ଟି ସରକାର କିଛି କରିଛନ୍ତି ଆପଣଙ୍କ ଗାଁ ପାଇଁ କି ଏଇଠି ଗୋଟେ ପିଲା ରହିବ ଘରେ ରହିକି ରୋଜଗାର କରିବ ତା ବୁଢ଼ା ମା ବାପକୁ ପୋଷିବ, ସେଭଳିଆ କିଛି ବ୍ୟବସ୍ଥା ସରକାର କରୁଛନ୍ତି? ନା, ସେଭଳିଆ କିଛି ସରକାର କରିନାହାନ୍ତି, ଆଉ ସମସ୍ତେ ଯେ ଯାହାର ମୂଲ ନାକି ଚଳୁଛି ଦାଦନ ଶ୍ରମିକ ବା ଖଟିତେ ଯାଉନାହାନ୍ତି, କିନ୍ତୁ ବହୁତ ସମସ୍ୟାରେ ରାଜମିସ୍ତ୍ରୀ ବାଲେଶ୍ୱର ଜିଲ୍ଲାରୁ ଯାଉଛନ୍ତି, କିନ୍ତୁ ଆମର ଏପଟରୁ 5 ନମ୍ବର ୱାର୍ଡ଼ରୁ ଦାଦନ ଶ୍ରମିକରୁ କେହି ଯାଉନାହାନ୍ତି। ଏଥର ସ୍ୱରୂପ ଦାସ ଯିଏ କାଉନସିଲର ଥିଲେ ସେ ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି, ଫେର ଆସିବେ ଆପଣମାନଙ୍କୁ ଯେଉଁ ପ୍ରତିଶ୍ରୁତି ଯେମିତି ସାର୍ମାନେ କହୁଥିଲେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ମିଳିବ। ଆପଣ ଦେଖନ୍ତୁ 20 ବର୍ଷ ଧରି ସରକାର ଅଛନ୍ତି, ଆପଣ ଯଦି ମୌଳିକ ସମସ୍ୟା ପାଣି କଥା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସ୍ୱାସ୍ଥ୍ୟ, ବିଜୁଳି, ରାସ୍ତାଘାଟ,
ଏସବୁ ନହେଲେ କୌଣସି ଅଞ୍ଚଳର ଉନ୍ନତି ହୋଇପାରିବ ନାହିଁ। ଏସବୁ କଥାକୁ କାହିଁକି ଧ୍ୟାନ ଦେଉନାହାନ୍ତି ଆପଣମାନେ ସେମାନଙ୍କୁ କ'ଣ କହୁଛନ୍ତି? ସେମାନଙ୍କୁ କହିବି ଯେ ଏମିତି ତାଙ୍କର ସଚେତନ ୟା ବିଷୟରେ ବେଶୀ ହୁଅନ୍ତୁ, କାହିଁକିନା ଜନପ୍ରତିନିଧି ସବୁବେଳେ କଷ୍ଟର ଅନୁଭବ କରୁଛନ୍ତି ଏ ଗାଁରେ ବେଶୀ। ତ ବିଶେଷ କରି ପାଣି ସମସ୍ୟା ବହୁତ, ଇଲେକ୍ଟ୍ରି ଯାଉଛି ମାନେ ଘଣ୍ଟା ଦୁଇ ଘଣ୍ଟା ତିନି ଘଣ୍ଟା ଧରି ପଳେଇବୁଛି। ଆଚ୍ଛା, ତାପରେ ଲୋକ ବହୁତ ଗରିବ ଅଛନ୍ତି, ଯାହାକି ଗୋଟେ ଇନ୍ଦିରାବାସ ପାଉନାହାନ୍ତି, ଗୋଟେ ରାସ୍ତା ବି ଶୋଚନୀୟ ଅଛି, ହଁ ଗୋଟେ ପାଇଖାନା ଯେଉଁ ଚାରିଆଡ଼କୁ ମିଳୁଛି ଏ ୱାର୍ଡ଼କୁ ଗୋଟେ ବୋଲି କାହିଁକି କାହିଁକି? ଦେଖନ୍ତୁ ଆପଣ ନିଜେ ଏଇ ୱାର୍ଡ଼ର କାଉନସିଲର ଅଛନ୍ତି, ଆପଣ କହୁଛନ୍ତି ସେଗୁଡ଼ା ସବୁ ମିଳୁନି, କାହିଁକି ମିଳୁନାହାନ୍ତି ସାର୍? ଦେଉନାହାନ୍ତି କାହିଁକି ଆପଣ? ଲୋକ ପ୍ରତିନିଧି ବି ଅଧେ ସଚେତନ ହେଉନାହାନ୍ତି। ଆଚ୍ଛା, କାଉନସିଲର ପାଖକୁ ଯିବାକୁ ବି ଦେଖା ମିଳୁନି, ତାପରେ କାଉନସିଲର ଯାହା ବି ଆସିକି ଗାଁର ସମାଧାନ ସମସ୍ୟାର ସମାଧାନ କରିବା କଥା, ସେ ସିନା ଆସିଲେ ଏଠିକି ହେବ? ପୂର୍ବରୁ କାଉନସିଲର ଥିଲେ, ବର୍ତ୍ତମାନ ସେ ବିଧାୟକ ହେବା ପାଇଁ ଯାଉଛନ୍ତି ସଦରର, ତ ବର୍ତ୍ତମାନ ତାଙ୍କୁ ଦେଖା ମିଳୁନାହିଁ, ବିଧାୟକ ହେଇଯିବେ, କ'ଣ ଆଶା ରଖିବେ ଆପଣ? ଆଶା ରଖୁଛି ଏ ବର୍ଷ ଭଲ କାମ କରିବେ ବୋଲି ଯଦି ବାଇଚାନ୍ସ ଦେଇଛନ୍ତି, ସେଇଟା ସେ ବିଧାୟକ ହେଲେ ଦେଖା ମିଳିବ କି ନାହିଁ ସେଇଟା ତ କହିପାରୁନି, କେନା ୱାର୍ଡ଼ କାଉନସିଲର କହିବା କଥା ସମସ୍ୟାର ସମାଧାନ ଆପଣଙ୍କ ଅଞ୍ଚଳରେ ହେବାର ନାହିଁ, ହଉ ନାହିଁ, ସେଇଥିପାଇଁ ତ ଆମେ ଏଇଟା ଆମେ ଇଏ କରୁଛୁ ଯେ ତାଙ୍କ ପାଇଁ ଯେମିତି କରନ୍ତି ସେ ସମସ୍ୟାର ସମାଧାନଟା କରନ୍ତି। ଦେଖନ୍ତୁ ଯେଉଁ କଥା କହିଲେ କାଉନସିଲର ହେଇଛନ୍ତି, ଆପଣ ତାକୁ ଦେଖିଦେଇ ପାରୁନାହାନ୍ତି କି ସେବେଳେ ଆସୁନାହାନ୍ତି, ଫେରେ ବିଧାୟକ ହେବେ ଆପଣ, ପ୍ରକୃତରେ କ'ଣ ହେବା ଦରକାର ଯେ କି ଏମିତି ଗୋଟେ ପ୍ରାର୍ଥୀକୁ ଆପଣ ବାଛିବେ ଯେ ଆପଣମାନଙ୍କ ସୁଖ ଦୁଃଖର ସାଥୀ ହେବ? ଭାଇନା ତ କହୁଛନ୍ତି ଯେ କାଉନସିଲର ହେଇଥିଲେ ସେ ନାହାନ୍ତି, ସେ ଆସୁନାହାନ୍ତି, ବିଧାୟକ ହେଇଛି ୟାପରେ ଅଧିକା ଦାୟିତ୍ୱ ତାଙ୍କ ଉପରେ ମଧ୍ୟ ପଡ଼ିଯିବ, ସେ ମଧ୍ୟ ଆସିନି, ଯେଉଁ ଅବହେଳିତ ହେଇକି ରହିଛନ୍ତି ଆପଣମାନେ ସେ ଅବହେଳିତ ହେଇକି ରହିବେ। ପ୍ରକୃତରେ ଆପଣ କ'ଣ ଚାହୁଁଛନ୍ତି, କେଉଁ ଭଳିଆ ଗୋଟେ ପ୍ରାର୍ଥୀ ଯେ କି ଆପଣ ଜିତେଇଲେ ସେ ଆପଣମାନଙ୍କୁ ସୁଖ ଦୁଃଖର ସାଥୀ ହେଇପାରିବେ? ପ୍ରାର୍ଥୀ ଜଣେ ଯୁବକ ପ୍ରାର୍ଥୀ ଯିଏକି ଯୁବ ସମାଜ ସାଙ୍ଗରେ ମିଶିପାରୁଥିବ, ତାଙ୍କ ସାଙ୍ଗରେ ସାଙ୍ଗସାଥି ଭଳିଆ ହେଇପାରୁଥିବ, ସେଇଭଳିଆ ପ୍ରାର୍ଥୀ ଜିତିଲେ ହୁଏତ ସେ କିଛି କରିପାରିବ ବୋଲି ଆମମାନଙ୍କର ଆଶା, ନହେଲେ ଯିଏ ବିଧାୟକ ପ୍ରାର୍ଥୀ ହେଇଛନ୍ତି ଆଗାମୀ ଦିନରେ ଗତ ଦିନ ଦିବସ ମାନଙ୍କରେ ସିଏ ଆମର ଏଇ ୱାର୍ଡ଼ରେ ଥିଲେ, ସିଏ କାଉନସିଲର ଥିଲେ, ସିଏ ତ କିଛି କରିନାହାନ୍ତି ନା, ସିଏ ବହୁତ ପ୍ରତିଶ୍ରୁତି ଦେଇଥିଲେ ଯେ ଏ ଘରେ ଆଉ ଏ ଗାଁରେ କଞ୍ଚା ଘର ରହିବନି, ଆମ ଗାଁରେ ଏବେ ବି ଆପଣ ସର୍ଭେ କରିକି ଦେଖିବେ ଯେ ଜରି ଖାଞ୍ଚିକି ଲୋକ ରହିଛନ୍ତି, ଆମର ଏଇଟା ଗୋଟେ ଏସ୍ସି କାଷ୍ଟର ଗାଁ, ସବୁ କୈବର୍ତ୍ତ ଲୋକ ଏଠି ଅଛନ୍ତି ଏ ଗାଁରେ, ଏସ୍ସି ଲୋକମାନେ ସେମାନେ ସରକାରୀ ସୁବିଧାରେ ବହୁତ ପାଇବା କଥା, ଯେଉଁଟାକି ସେଠାରୁ ସେମାନେ ବଞ୍ଚିତ ହେଉଛନ୍ତି, ଆମେ ଦେଉଛୁ ସେମାନଙ୍କୁ ଅଗ୍ରାଧିକାର, କିନ୍ତୁ ସେଠାରୁ ସେମାନେ ସମସ୍ତେ ବଞ୍ଚିତ ହୋଇଛନ୍ତି। ଏଠି ଜେନେରାଲ ନାହାନ୍ତି, ଏ ସାଇଟାରେ ଜେନେରାଲ କାଷ୍ଟର ଭୋଟ ନାହାନ୍ତି, 400 କେତେ ଭୋଟର ଅଛନ୍ତି, ଆ ଭିତରେ ଆମର ଏସ୍ସି ଲୋକଙ୍କର ଭୋଟ 400 କେତେ ଅଛି, ଯାହାକୁ ସରକାର ମୁଖ୍ୟ ଆୟୁଧ ସାଜୁଛନ୍ତି। ଆମେ ଏସ୍ଟିଙ୍କ କଥା କହୁଛୁ, ଦଳିତ କଥା ବୁଝୁଛୁ, ମ୍ୟୁନିସିପାଲିଟିରୁ ଗୋଟେ 12,000 ଲେଖା ଟଙ୍କା ମିଳୁଥିଲା ପାଇଖାନା ପାଇଁ, ସେଟାରୁ ବି ବଞ୍ଚିତ ହେଲେ ଲୋକ, ଜରି ଖାଞ୍ଚିକି ଆଜି ପର୍ଯ୍ୟନ୍ତ ରହିଛନ୍ତି। ତାଙ୍କୁ କହିବା ପରେ ସେ କହିଲେ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଜିତିଥିଲି, କିନ୍ତୁ ଚେୟାରମ୍ୟାନ୍ ତ ତାଙ୍କର ଦଳୀୟ ପ୍ରାର୍ଥୀରୁ ରହିଲେ, ମୋ କଥା କିଏ ଶୁଣିଲେନି କଲେନି, କିନ୍ତୁ ଅନ୍ୟ ଏରିଆମାନଙ୍କରେ ସେ କରିଛନ୍ତି, ଗୋଟେ ନିଜ ୱାର୍ଡ଼ରେ କରିନାହାନ୍ତି, କିନ୍ତୁ ନିଜ ୱାର୍ଡ଼ରେ ପର୍ଟିକୁଲାର ଏଇ ଗାଁରେ ସେ କିଛି କରିନାହାନ୍ତି, ଅନ୍ୟ ସାଇଟ୍ମାନଙ୍କରେ କ'ଣ କିଛି କରିଛନ୍ତି ନାହିଁ ଆମେ ତ ସେଗୁଡ଼ାକ ତର୍ଜମା କରି ଜାଣିପାରିବୁନି। ଆଉ ଆଗାମୀ ଦିନରେ ସେ ଯିଏ ମାନେ ଗାଁର ସମସ୍ୟା ବୁଝିବା କଥା ଜଣେ କାଉନସିଲର, ଜଣେ MLA ବୁଝିପାରିବନି, କାଉନସିଲର ହିସାବରେ ଯିଏ ଗାଁର ସମସ୍ୟା ନ ବୁଝିପାରିଲା, MLA ହେଇଗଲା ପରେ ଗାଁର ଆଉ କ'ଣ ଡେଭଲପମେଣ୍ଟ ହେବ, ସେରକମ କିଛି ହେବନି। ପୁଣି ଆଗାମୀ ଦିନରେ ଯେଉଁ କାଉନସିଲର ଇଲେକ୍ସନ୍ ହେବ, ସେତେବେଳେ ଭଲ କାଉନସିଲର ଆସିଲେ ହୁଏତ ଯଦି କରିପାରନ୍ତି, ଏଇ ହେଉଛି ଆମମାନଙ୍କର ଆଶା। ତେଣୁ ବର୍ତ୍ତମାନ ସିଏ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦଳୀୟ ପ୍ରାର୍ଥୀ କରିଛନ୍ତି, ସିଏ କେମିତି ତାଙ୍କର ଏଇ ଯୁଦ୍ଧ ରଣଙ୍ଗନରେ ପାର ହେବେ, ଭଲ ମନ୍ଦ କରିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ। ଆମେମାନେ ନିଜର ବ୍ୟକ୍ତିଗତ ମାନେ ସମସ୍ୟାକୁ ଦୃଷ୍ଟିରେ ରଖି ମତଦାନ କରିବେ ଗ୍ରାମବାସୀମାନେ। କେଉଁ ପ୍ରକୃତରେ କହିବେ ନା, ଯେଉଁ କଥା କହୁଥିଲେ ଆପଣ ଆଲୋଚନା ମଧ୍ୟ କରିଥିଲେ, ଆପଣଙ୍କର ଗରିବ ଶ୍ରେଣୀ ହେଲେ ମଧ୍ୟ ଗୋଟେ ଘରଟା ଆପଣଙ୍କୁ ମିଳିପାରୁନାହିଁ, ବୁଝିଲେ କି? ସରକାର ସମସ୍ତଙ୍କୁ କହୁଛନ୍ତି, କହିଥିଲେ ଯେ କି 2019 ସୁଦ୍ଧା କାହାରି ଉପରେ ପକ୍କା ଛାତ ଘର କଚ୍ଚା ଘର ରହିବ ନାହିଁ, ସମସ୍ତଙ୍କ ଛାତ ଉପରେ ପକ୍କା ଘର ଥିବ ମୁଣ୍ଡ ଉପରେ, ଏ କଥା ମଧ୍ୟ କହିଛନ୍ତି। ଆପଣ କହୁଛନ୍ତି ଯେ କି ଘର ଆମକୁ ମିଳୁନାହିଁ କି ଏଠି ଯିଏ ଅଛନ୍ତି ସରକାର ବୁଝୁନାହାନ୍ତି, ପ୍ରକୃତରେ ଫେର ନିର୍ବାଚନ ହେଲା, ଗୋଟେ ଇଏ ଭିତରେ ଦୁଇ ଥର ନିର୍ବାଚନ ଭେଟିଯାଉଛନ୍ତି, କ'ଣ ଆପଣ ପ୍ରକୃତରେ ଚାହୁଁଛନ୍ତି, କ'ଣ ପ୍ରାର୍ଥୀ ଚୟନ କରିବେ, କାହାକୁ ଭୋଟ ଦେଇକି ଜିତେଇବେ? ସେ ଯିଏ ବି ଏଠି ଆସୁଛନ୍ତି ପାଉଛନ୍ତି, କିନ୍ତୁ କିଛି କରୁନାହାନ୍ତି, ସମସ୍ତେ କହୁଛନ୍ତି ଏମିତି କରିବା ସରକାର କରିବା, କିଛି କରୁନାହାନ୍ତି, ପାଇସାରିଲା ପରେ ତାଙ୍କ ଗଲା ମାନେ ସାର୍ ନାହାନ୍ତି, ସାର୍ ଆଜି ନାହାନ୍ତି, ଯାଆନ୍ତୁ କାଲି ଆସିବେ, ଏରୁ କହୁଛନ୍ତି ନା କିଛି ବୁଝୁନାହାନ୍ତି, ଟୋଟାଲ ସାହିର କିଛି ଦେଖୁ, ଆପଣ ଦେଖି ଚାଲନ୍ତୁ କିଛି ବୁଝୁନାହାନ୍ତି। ହଁ,
ପ୍ରତିନିଧି ବାଛିବା ଗୋଟେ ଯାହାକୁ ହେଲେ ଦେବା ଆଉ ଗୋଟେ ଆଉ ସେ ଯଦି କିଛି କରିପାରିବ ନ କରିବ ଦେଖେ ତାକୁ ଦେବା ଆଉ ଆଉ କ'ଣ କ'ଣ ଆପଣଙ୍କ ଗାଁରେ ସବୁ ସମସ୍ୟା ଆପଣଙ୍କର ତ ଯୁବକମାନେ ଅଛନ୍ତି କ'ଣ କ'ଣ ସବୁ ଗାଁର ଯୁବକମାନଙ୍କ ପାଇଁ ସରକାର କ'ଣ କରୁଛନ୍ତି ସମସ୍ୟା ହେଉଛି ବର୍ତ୍ତମାନ ଗାଁର ଲୋକମାନେ ଡାକିଲେ କହିବେ ଆମେ କହିବାଟା ଠିକ୍ ନୁହେଁ କାହିଁକିନା ଗାଁର ଛୁଆ ପିଲା ବୁଢ଼ା ବୁଢ଼ୀ କେଭଳିଆ ଚାଲୁଛନ୍ତି ଆଉ ଆଗାମୀ ଅଧ୍ୟାୟରେ କେଭଳିଆ ଚାଲିବେ ଡାକିକି ଦେଖେଇଲେ ସେ କହିବେ ଲୋକ ସରକାର ଯିଏ ପ୍ରାର୍ଥୀ ହେବେ ଯିଏ ଆପଣଙ୍କ ଜନପ୍ରତିନିଧି ହେଉଛନ୍ତି ଆପଣ ଯାହାକୁ ବାଛୁଛନ୍ତି ମୂଲ୍ୟବାନ ଭୋଟ ଦେଇକି ସେ କେଉଁ ଭଳିଆ ଲୋକ ହେବା ଦରକାର ଯିଏ କୌଣସି ଆସନ୍ତି ମୋର ଗୋଟେ ଦାଦା ଫେଲେରିଆ ହେଇଯାଇଛି ସିଏ ପଡ଼ିକି ରହିଛି ଆଜି ପର୍ଯ୍ୟନ୍ତ ସେ ଗୋଟେ ବି ଭର୍ତ୍ତା ପାଇପାରୁନି ସିଏ ଯାଇକି ଖଟୁଛନ୍ତି ଆଉ ଗୋଟେ ମୋ ମାମୁଁ ସିଏ ବି ଖଟୁଛନ୍ତି ଗୋଟେ ଭର୍ତ୍ତା ତାଙ୍କମାନଙ୍କ ନିହାତି ଭର୍ତ୍ତା ଦରକାର କୌଣସି ଜିନିଷ କୌଣସି ପାଇଁ କିଛି କୌଣସି ହେଉନଥି ବଡ଼ ଭାଇମାନେ ଅଛନ୍ତି ସେମାନେ ବୁଝାବୁଝି କରି ଶୁଣନ୍ତୁ ମୋର ଏତିକି ଧନ୍ୟବାଦ ନିଶ୍ଚିତ ଆହୁରି ଅଛନ୍ତି ମଧ୍ୟ ଲୋକ ଯେ ତାଙ୍କର ଆମେ ମଧ୍ୟ ପ୍ରତିକ୍ରିୟା ନେବା ଯେ କି ଗାଁର ସମସ୍ୟା ଆପଣଙ୍କର ଅନେକ ଏତେ ସମସ୍ୟା ଆପଣ ଦେଖୁଛନ୍ତି ସମସ୍ତଙ୍କ କଥା କହିବେ ଯାହାର ଇନ୍ଦିରା ଆବାସ କ୍ଷେତ୍ର ଆରମ୍ଭ କରି ରାସ୍ତା ଜଳ ସବୁ କଥା କହୁଛନ୍ତି ପ୍ରକୃତରେ ଦେଖନ୍ତୁ ଯେଉଁ ସରକାରମାନଙ୍କୁ ଆପଣମାନେ ବାଛୁଛନ୍ତି ଯେଉଁ ସରକାରଙ୍କୁ ମୂଲ୍ୟବାନ ଭୋଟ ଦେଇକି ଆପଣ ଜିତୁଛନ୍ତି ଦୀର୍ଘ ଦିନ ଧରି ଲଗାତାର ସିଏ ବି ଜିତୁଛନ୍ତି କିନ୍ତୁ ଆପଣଙ୍କ ସମସ୍ୟା ଗାଁର ସମାଧାନ ପାଇଁ ଆପଣ କହୁଥିଲେ ସମସ୍ତେ ଏସ୍ସି ଏସ୍ଟି କାଟେଗୋରୀରେ ଏଠି ଲୋକ ରହିଛନ୍ତି ଅନ୍ୟ କେହି ନାହାନ୍ତି କିନ୍ତୁ ଆପଣଙ୍କ ସମସ୍ୟା ଦୂର ହୋଇପାରୁନି ତ କ'ଣ ହେବା ଦରକାର ସାର୍ ସମସ୍ୟାଟା ଦୂର କ'ଣ ଯେ ବର୍ତ୍ତମାନ ବାଲେଶ୍ୱରର ଇନ୍ଦିରା ବିକାଶଟା ଏସ୍ସି ଏସ୍ଟି ପାଇଁ ଅଧିକ ଆସିବା ଦରକାର ତେଣୁକରି ଇନ୍ଦିରା ବିକାଶଟା ବର୍ତ୍ତମାନ କମିଯାଇଛି ଆଉ ରାସ୍ତାଘାଟ ଯେଉଁଟା କହୁଛନ୍ତି ଯେ ରାସ୍ତାଘାଟ ତ ସରକାର ଠିକ୍ ଦେଇଛନ୍ତି ତଥାପି ଟିକିଏ ପାଇଖାନା ପାଇଖାନା ଗୁଡ଼ା କିଛି ଦେଇନାହାନ୍ତି ସେଥିପାଇଁ ପ୍ରୋବ୍ଲେମ୍ ରହୁଛି ବାଧ୍ୟକତା ବି ପାଇନାହାନ୍ତି କିଛିଟା କମିଯାଇଛି ହଁ ବିଧାୟକ ହେଲା ମାନେ ସେ କ'ଣ ବୁଝିବା ବୋଲି କ'ଣ ଗ୍ୟାରେଣ୍ଟି ଅଛି ସେଇଟା ସେଇଥିପାଇଁ ଆମେ ସବୁ ଏକମତ ହେଇଛେ ଯେ ସେ କାଉନସିଲର୍ ହେଇକି ଯେ କଥାଟା ବୁଝିପାରିଲେନି ବିଧାୟକ ହେଲି କି କ'ଣ ସେଗୁଡ଼ା ସମସ୍ୟା ସମାଧାନ କରିପାରିବେ ସେଇଥିପାଇଁ ଆମର ଅନୁରୋଧ ଭୋଟ କଥା ଆଲୋଚନା ପଡ଼ିନି ବର୍ତ୍ତମାନ ଆମେ କହୁଛୁ ଯେ ଏମିତି ମାନେ ପ୍ରାର୍ଥୀ ହଉ ଯିଏକି ମାନେ ସମସ୍ତଙ୍କ ସମସ୍ୟାଟାକୁ ସମାଧାନ କରୁ ଏମିତି ଜଣେ ପ୍ରାର୍ଥୀ ମଧ୍ୟ ଯିଏକି ଆମ ସୁଖ ଦୁଃଖରେ ଭଲ ମନ୍ଦରେ ସାମିଲ ହେଇପାରିବେ ଆଉ ଜଣେ ଗାଁର ମଧ୍ୟ ଯୁବକ ଅଛନ୍ତି ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା ସାର୍ ଆମେ ଦେଖୁଛୁ ପ୍ରକୃତରେ କ'ଣ କହିବେ ଆପଣଙ୍କ ପାଇଁ କ'ଣ ସେମିତି ସୁଯୋଗ ସୃଷ୍ଟି ହେଇଛି ଯୁବବନ୍ଧୁ ଯୁବକମାନଙ୍କ ପାଇଁ ଯେତେବେଳେ ଦେଖିବେ ପ୍ରତି ନିର୍ବାଚନ ଆସିଲେ ନେତା ମନ୍ତ୍ରୀଙ୍କର ସୁଅ ଛୁଟି ଯେଉଁଠି ବି ନିର୍ବାଚନ ଆସେ ପ୍ରତିଶ୍ରୁତି ଖାଲି ପୁଳା ପୁଳା ପ୍ରତିଶ୍ରୁତି ମିଳେ ପ୍ରକୃତରେ ଗତ ଦିନରେ ମିଳିଥିବା ପ୍ରତିଶ୍ରୁତି ଆପଣଙ୍କ ଗାଁରେ କେତେ ପ୍ରତିଫଳିତ ହେଇଛି ଏନିକି କ'ଣ କହିବେ ଫେର ନିର୍ବାଚନ ଯେଉଁ ଆସିଛି ପ୍ରତିଶ୍ରୁତି କ'ଣ ଯେମିତି ଆଗ ଚାଲିଲେ ବର୍ତ୍ତମାନ ସେମିତି ଚାଲିଛି ନା କିଛି ନା ଡେଭଲପ୍ ହେଉନି ବର୍ତ୍ତମାନ ଡେଭଲପ୍ ଯେଉଁଟା ଡେଭଲପ୍ ହେଉଛି ପ୍ଲସ୍ ସେକେଣ୍ଡ ଡେଭଲପ୍ କମିଯାଉଛି ସପୋଜ୍ ଆଜି ବାସ୍ ଗାଁମାନଙ୍କ ପାଣି ବି ଆସୁନି ଯେତେବେଳେ କିଛି ଅସୁବିଧା ସେ କିଛି ପାଣି ଆଣୁଛି ବଟ୍ ପାଣି ବି ପାରୁନି କାହିଁକିନା ଆପଣଙ୍କ ଗାଁ ରାସ୍ତା ଦେଖନ୍ତୁ ରାସ୍ତା କହିବେ ରାସ୍ତା କ'ଣ ଠିକ୍ସେ ରାସ୍ତା ବି ନାହିଁ ତ ଆମେ ଖାଲି ଫଟ ଜାଣି କ'ଣ ଜିନିଷ ଗାଁଟା ବୁଝିତେ ପଡ଼ିବ ନା ଗାଁଟା ପ୍ରଥମେ ଗାଁକୁ ନିଜ ଚେଞ୍ଜ କରିବାକୁ ପଡ଼ିବ ତାପରେ ଯେ ନିଜ ଅଲଗା ଚେଞ୍ଜ କରିବାକୁ ପଡ଼ିବ ସୋ ନିଜ ପରିବେଶ ଠିକ୍ ମଧ୍ୟ ଗାଁକୁ କ'ଣ ମାନେ ଯୁବକ ଆପଣ ପରିବର୍ତ୍ତନ କରିପାରିବେ ଯୁବକମାନେ ହେଉଛନ୍ତି ଦେଶର ଭବିଷ୍ୟତ ଆମେ ଦେଖିବା ଫେର ନିର୍ବାଚନ ଆସିଲାଣି ତିନି ଜଣ ନୂଆ ମୁହଁ ବଛା ହେଇଛି ତିନି ଦଳରୁ ଆପଣ କଂଗ୍ରେସର ମମତା କୁଣ୍ଡୁ କଥା କୁହନ୍ତୁ ବିଜେଡ଼ିର ସ୍ୱରୂପ ଦାସ କଥା କୁହନ୍ତୁ ବା ବିଜେପିର ଫେର ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କ କଥା କୁହନ୍ତୁ କ'ଣ କହିବେ ସେମାନେ କେତେ ଆପଣଙ୍କର ଏଇ ଯେଉଁ ସମସ୍ୟା ଦୀର୍ଘ ଦିନର ଏମାନଙ୍କ ଭିତରୁ କିଏ ମାନେ କେଉଁ ଭଳିଆ ପ୍ରାର୍ଥୀକୁ ଆପଣ ଚୟନ କରିବେ ଯିଏକି ଆପଣ ସମସ୍ୟା ଦୂର ହୋଇପାରିବ ଯେକି ଖୁଦ୍ ନିଜେ ଏଇଟା ବର୍ତ୍ତମାନ କାଉନସିଲର୍ଙ୍କ ୱାର୍ଡ଼ ଏଇଟା ସାର୍ ବି ବର୍ତ୍ତମାନ ଯେଉଁ ଯାହା କରୁଛନ୍ତି ଯେଉଁ ଫ୍ୟାସିଲିଟି ଦେଉଛନ୍ତି ବର୍ତ୍ତମାନ ଗାଁ ଭିତରେ ବହୁତ ଭଲ ଦେଉଛନ୍ତି କିନ୍ତୁ ବାକି ଆମେ କ'ଣ ନିଜେ କର୍ତ୍ତବ୍ୟ ଆସୁନା କର୍ତ୍ତବ୍ୟ ଠିକ୍ ଟାଇମ୍ କମ୍ପଲସରି କାମ କରିପାରୁନାହାନ୍ତି ଯେଉଁଟା କ'ଣ କାମ ଯେ ପ୍ରୋସେସ୍ ଅନୁସାରେ ପ୍ରୋସେସ୍ଟା ବିଲକୁଲ ହେଉ ନାହିଁ ତ ଆମେ କ'ଣ ଚାହିଁଲେ କହୁଛୁ ସମସ୍ତେ ଏକତ୍ର ହେବା ଦରକାର ମାନେ ଏକଜୁଟ ମାନଙ୍କ ସମୟ ପରିବେଶ ଏକତ୍ର ହେଇ କଲେ କିଛି କାମଟା ଲାଭ ତ ସବୁ ଜଣେ ତ କିଛି ମଧ୍ୟ ହେବ ନା ତ ସାର୍ ବି ଯେଉଁ କଂଗ୍ରେସ ମେଜେ କହୁଛନ୍ତି ଯେ କ'ଣ କାମ ଫେସିଲିଟି କରୁ ଗାଁରୁ ସେମାନେ ବହୁତ ସପୋର୍ଟ କରୁଛନ୍ତି ସପୋର୍ଟ କରି ଲୋକଙ୍କୁ ଏକତ୍ର ହେବା ଦରକାର ଖାଲି ଆମେ ନୁହେଁ ଖାଲି ଲୋକମାନେ ମଧ୍ୟ ଏକଜୁଟ ହେବା ଦରକାର ଯେ କିଏ କରିବେ ତ ଆପଣ ଦେଖନ୍ତୁ ଆଉ ଜଣେ ଗାଁର ବୟସ୍କ ବ୍ୟକ୍ତି ମଧ୍ୟ ଆସି ପହଞ୍ଚିଲେ ଆଜ୍ଞା ମଉସା ଆପଣ ତ ଗାଁର ପୁରୁଖା ଲୋକ ପ୍ରକୃତରେ ଆପଣ କୁହନ୍ତୁ ଦୀର୍ଘ ସମୟ ଧରି ଗୋଟେ ସରକାର ଶାସନରେ ଅଛନ୍ତି ପ୍ରକୃତରେ ଆପଣଙ୍କ ଏଇ ଫେର ନିର୍ବାଚନ ଫେର ମଉସା ଆସୁଛି ପ୍ରତିଥର ନିର୍ବାଚନ ଆସିଲେ ଆପଣମାନଙ୍କୁ ବହୁତ ପ୍ରତିଶ୍ରୁତି ମିଳୁଥିବ ପ୍ରକୃତରେ ଆପଣ କୁହନ୍ତୁ ଆମର ଏଇ ପାଞ୍ଚ ନମ୍ବର ୱାର୍ଡ଼ ଦେବେପାଟଣାର କ'ଣ ଉନ୍ନତି ହେଇଛି ଆଉ କ'ଣ ହେଇନାହିଁ ସବୁ
ଉନ୍ନତ ତ ସେମିତି କିଛି ହେଇନି ନା, ଯାହା ବି ପାଞ୍ଚ ନମ୍ବର ୱାର୍ଡ଼ ଯିଏ ପାଇଛେ ସେ କିଛି କାମ କରିନି ଆଜି ପର୍ଯ୍ୟନ୍ତ, ଫେନ୍ ଏବେ ଠିଆ ହେଲାଣି ଆଉ କାମ ତ ହେଉନି, ଆମେ ତ ହଇରାଣ ପଡ଼ୁଛୁ କାଲି ସବୁଆଡ଼େ ଆଉ ସବୁଆଡ଼େ। ଆପଣ ବାଛିବେ ଆଉ କିଛି ଯାହା କହିଲେ ଦେଇତେ ହବ ଆଉ ଯାହା କହିଲେ ଦେଇ ହଁ ଉନ୍ମତ ଚାହୁଁଛୁ ଆମେ, ମୋର ତ ଗୋଟେ ଭର୍ତ୍ତା ହେଇପାରୁନି କି ମୋର ଗୋଟେ ଦେଖିଏ ଏ ଯେଉଁ ପାଞ୍ଚ ନମ୍ବର ୱାର୍ଡ଼ ଅଛି ସବୁ ସମସ୍ୟା ଯେଉଁ ମୌଳିକ ସମସ୍ୟା କଥା ଯଦି ଆମେ କହିବା ତ ଏ ନେଇକି ସମସ୍ତେ ମଧ୍ୟ ହେଉଛନ୍ତି। ଆଉ ଜଣେ ଭାଇନା ମଧ୍ୟ ଆସିଲେଣି ଗାଁର, ଭାଇନା କହିବେ ଇଲେକ୍ସନ୍ ଆସୁଛି ଫେର୍ ଭୋଟ୍ ରାଜନୀତି ପୁରା ସରଗରମ ହେଲାଣି, ଆପଣଙ୍କ ଅଞ୍ଚଳର କ'ଣ ବିକାଶ ହେଇଛି, ଯେଉଁ ଗରିବ ଗୁରୁବା କଥା କୁହନ୍ତୁ କ'ଣ ସବୁ ହେଇଛି, କେଉଁଭଳିଆ ପ୍ରାର୍ଥୀ ଆପଣ ଚାହୁଁଛନ୍ତି ଯେ କି ଫେର୍ ଇଲେକ୍ସନ୍ ଯେଉଁ ଆସୁଛି ତାଙ୍କୁ ସେଇଭଳିଆ ଆପଣଙ୍କର ଗୋଟେ ବିଜେଡି ଉପରେ କହିବି ଯେ ଆମର ୱାର୍ଡ଼ କାଉନସିଲ୍ ଇଲେକ୍ସନ୍ ଯାଇଥିଲା, ୱାର୍ଡ଼ କାଉନସିଲ୍ ଇଲେକ୍ସନ୍ର କିଛି କରିପାରିଲେ ନାହିଁ, ଇନ୍ଦିରା ଆବାସ ଆମ ଗାଁରେ ଗୋଟିଏ ମିଳିଲା ନାହିଁ, ତା କତିକି ଗଲାବେଳକୁ ଘର ଥାଇ ତ କହିବ ନାହିଁ, ତ କହିଲା ବେଳକୁ ତେଡ଼କିରି ଦେଖାଉଛୁ ଯେ କହିଲା ପରେ ସେ ଆସିକି ରାସ୍ତା ଫାସ୍ତା କିଛି ଦେଖୁନୁ, ଜିତିଲା ପରେ ପାଞ୍ଚ ବର୍ଷ ବି ଆମ ୱାର୍ଡ଼କୁ ଥରେ ଆସିଲା ନାହିଁ। ନିର୍ବାଚନ ଆସିଲାଣି ବର୍ତ୍ତମାନ ଦେଖିବେ ଭୁବନେଶ୍ୱରରେ ଯେତେ ବଡ଼ ବଡ଼ ନେତା ବାଲେଶ୍ୱର ସମସ୍ତଙ୍କ ବର୍ତ୍ତମାନ ଘର, ତାପରେ ସେମାନେ ଇଲେକ୍ସନ୍ ସରିବନି ଭୁଲି ଯାଆନ୍ତି, ଏଥର ବି ସେ ଆପଣଙ୍କୁ ସେଇଭଳିଆ ସମସ୍ୟା ଏକା କଥା ନେଇକି ଆସିବେ, ତ କ'ଣ ଚାହୁଁଛନ୍ତି ଆପଣ? କିଛି ଯାଉନାହାନ୍ତି, ସେ ତ କରୁନାହାନ୍ତି, ହଁ ହଁ କହୁଛନ୍ତି କିଛି କରୁନାହାନ୍ତି। ଆମ ଯେଉଁ ଗାଁର ବିକାଶ ହଉ କି ଇନ୍ଦିରା ଆବାସ ଗୋଟେ ପାଉନ୍ତି କି ଲୋକ କିଛି ଡେଭଲପ୍ ହଉ କିଛି କରୁନାହାନ୍ତି, କିଛି ହଉନି। ଦେଖନ୍ତୁ ପାଇସାରିଲା ପରେ ଘର ଦିଦାରେ ହୋଇଯାଉଛନ୍ତି, ଆପଣ ବାରମ୍ବାର ଏଭଳିଆ ପ୍ରତାରଣାର ଶିକାର ହେଉଛନ୍ତି, ପ୍ରତିଶ୍ରୁତି ଆପଣଙ୍କୁ ଦିଆହେଉଛି ଆପଣ ପୁରୁଛନ୍ତି, ତ ଏକୁ ଏଥରେ କରିବା ପାଇଁ ପ୍ରତିହତ କରିବା ପାଇଁ କ'ଣ ଭାବିଛନ୍ତି ଆପଣ? ଦେଖିବା କ'ଣ କ'ଣ ଚିନ୍ତା ଯାଉଛି, କ'ଣ କାହାକୁ ଜିତେଇବା କାହାକୁ ଇଏ ଟାର୍ଗେସନ୍ କରିବା। ଦେଖୁଥିଲେ ଜଣେ ଗାଁର ଆଉ ଜଣେ ଯୁବକ କଥା ହେଉଥିଲେ, ସବୁଠୁ ବଡ଼ କଥା ହେଉଛି ଦେଖନ୍ତୁ ଏ ଗାଁର ଦୀର୍ଘ ବର୍ଷ ଧରି ସେମାନଙ୍କର ଅଭିଯୋଗ ଶୁଣୁଥିଲେ ମଧ୍ୟ ସେମାନେ ଆଜି ପର୍ଯ୍ୟନ୍ତ ଏ ଗାଁର ଯେଉଁ ମୌଳିକ ସମସ୍ୟା ଆମର କଥା କୁହନ୍ତୁ, ପାଣି କଥା କୁହନ୍ତୁ, ଇନ୍ଦିରା ଆବାସ କଥା କୁହନ୍ତୁ, ରାସ୍ତାଘାଟ କୁହନ୍ତୁ, ଏସବୁ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ କରିପାରୁନାହାନ୍ତି। ନେତା ମନ୍ତ୍ରୀ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ନିରୀହ ଲୋକକୁ ନିର୍ବାଚନ ପରେ ପୁଣି ଠକି ଦେଉଛନ୍ତି। ସବୁଠୁ ଆଉ ଗୋଟେ ଦେଖିବା, ଆମେ ଏଇ ଯେଉଁ ଚା ଦୋକାନ ଦେଖୁଛନ୍ତି, ଏ ଚା ଦୋକାନରେ ମଧ୍ୟ ବହୁତ ନିର୍ବାଚନୀ ଆଲୋଚନା ଆଜ୍ଞା ହେଉଥିବ, କ'ଣ କହିବେ ଆଜ୍ଞା, କ'ଣ ବର୍ତ୍ତମାନ ନିର୍ବାଚନୀ ମାହୋଲ ଅଛି ଆପଣଙ୍କ ଗାଁରେ? କ'ଣ ମାହୋଲ କହିବି, କ'ଣ କହିବି, କାମ ହଉନୁ ତ ମାହାଲ ବିଷୟରେ କ'ଣ କହିବା ଆମେ? ନାଇଁ ହବନି, ଆସିବିନି କି ଡର ଅଛି, କାମ ଚୁର କରୁଛନ୍ତି, କାମ କିଛି କରୁନାହାନ୍ତି, ଭୟ କରୁନାହାନ୍ତି। ଆମେ ଯାହା ପାଖରୁ ଶୁଣିଲୁଣି ଆପଣଙ୍କ ପାଖରେ ଯେତେବେଳେ ପ୍ରତିକ୍ରିୟା ସମସ୍ତେ କହୁଛନ୍ତି କେହି କାମ କରୁନାହାନ୍ତି, ପ୍ରକୃତରେ ଆପଣମାନେ ହିଁ ସେମାନଙ୍କୁ କାମ କରିବା ପାଇଁ ସୁଯୋଗ ଦେଉଛନ୍ତି, ସିଏ ଆପଣମାନଙ୍କ କାମ କାହିଁକି କରୁନାହାନ୍ତି? ସବୁ ପ୍ରତିଶ୍ରୁତି ଦେଇକି ତ ଆସୁନାହାନ୍ତି, କ'ଣ କହିବା ତାଙ୍କୁ? ଆଉ ପାଇଗଲା ପରେ ଗଦି ପାଇଗଲା ପରେ ଆଉ ତାଙ୍କୁ କିଛି କହିହେବ କି? କିଛି କହିହେବନି, ତା ଆଗରୁ ଆଗରୁ ତ କେତେ କହିବୁ, କହିଲା ପରେ ତ ସେତେବେଳେ ବାବୁ ନାହାନ୍ତି, ବାବୁ ନାହାନ୍ତି କହୁଛନ୍ତି, ଆଉ କ'ଣ କରାଯିବ? ଆମେ ଚାହୁଁଛୁ ଆମ କାମ ଆଗେ ହଉ, ତାପରେ ଯେକୌଣସି କାମ, ଭୋଟ ତ ପରେ କଥା, କାମ ଏବେ ଆମେ ଚାହୁଁଛୁ ଆମ କାମ ଗାଁରେ ହଉ, ଆମେ ଚିହ୍ନିବୁ କାହାକୁ ଦେବୁ କାହାକୁ ନ ଦେବୁ। ଏଇଟା ହେଉଛି ସେ ଯେଉଁ ପ୍ରତିକ୍ରିୟା ଆମେ ଦେଖିଲେ, ଏଇଟା ହେଉଛି ଗ୍ରାମବାସୀମାନଙ୍କର କ୍ଷୋଭ, କାହିଁକିନା ଦୀର୍ଘ ସମୟ ଧରି ଜଣେ ସରକାର ଅଛନ୍ତି ଗାଦିରେ, ତ ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟା କଥା କୁହାଯାଉଛି ତାହା ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରୁନାହାନ୍ତି। ଯେମିତି କହୁଥିଲେ କାଉନସିଲ ଥିଲେ ପାଞ୍ଚ ବର୍ଷ ହେଲା ଦେଖାନାହାନ୍ତି, ଯଦି MLA ହୋଇଯିବେ ତ ଆଉ ଦେଖା ମିଳିବ କି ନାହିଁ, ସେ ବିଶ୍ୱାସ ଗ୍ରାମବାସୀମାନଙ୍କର ଆସୁନାହିଁ। ନିଶ୍ଚିତ ଭାବେ ଆମେ ଆଶା କରିବୁ ଏ ଯେଉଁ ସମସ୍ୟା ରହିଛି ଲୋକମାନଙ୍କର, ଯେଉଁ ସରକାର ଆସନ୍ତୁ ନା କାହିଁକି, ଲୋକମାନଙ୍କର ସମସ୍ୟାର ସମାଧାନ ହେଲେ ନିଶ୍ଚିତ ଭାବେ ଗ୍ରାମବାସୀମାନେ ସେମାନଙ୍କୁ ଧନ୍ୟବାଦ ଦେବେ ବୋଲି ଆମକୁ କହିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସ ସହିତ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍।